ଆମକୁ ତ ଦେଖାଯାଉନି, ହେଲେ ବି ଆମେ ବହୁତ ସୁନ୍ଦର ଖେଳିବାକୁ ଚେଷ୍ଟା କରୁଛୁ ଆଉ ଚେଷ୍ଟା କରିବୁ ଯେ ଆଗକୁ ମଧ୍ୟ ଏ ଦେଶ ପାଇଁ ନିଶ୍ଚୟ ଖେଳିକି ନାଁ କରିବୁ ୱାର୍ଲ୍ଡ ଚାମ୍ପିଅନ୍। ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ଦୃଷ୍ଟିବାଧିତ ମହିଳା କ୍ରିକେଟ୍ ଟିମ୍। ଲକ୍ଷ୍ୟ ରହିଛି ଆଗାମୀ ବିଶ୍ୱକପ୍ ପାଇଁ ଦେଶକୁ ପ୍ରତିନିଧିତ୍ୱ କରିବା। ଆଖି ସିନା ସେମାନଙ୍କୁ ସାଥ ଦେଇନି, ହେଲେ ଦୃଢ଼ ମନୋବଳ ସେମାନଙ୍କୁ କ୍ରିକେଟ୍ ପଡ଼ିଆକୁ ଟାଣି ଆଣିଛି। ଓଡ଼ିଶା ସର୍ଭିସ୍ ସେଣ୍ଟର ଫର୍ ବ୍ଲାଇଣ୍ଡ ସେମାନଙ୍କୁ ପ୍ରୋତ୍ସାହିତ କରିଥିବା ବେଳେ କ୍ରିକେଟ୍ ଆସୋସିଏସନ୍ ଫର୍ ବ୍ଲାଇଣ୍ଡ ଇନ୍ ଇଣ୍ଡିଆ ବଢ଼ାଇ ଦେଇଛି ସହଯୋଗର ହାତ। ବ୍ରହ୍ମପୁର ସହରର ମା ସରସ୍ୱତୀ ଶିଶୁ ମନ୍ଦିର ପଡ଼ିଆରେ ଏହି ଦିବ୍ୟାଙ୍ଗ କ୍ରିକେଟ୍ ଟିମ୍କୁ ଉତ୍ସାହିତ କରିବା ପାଇଁ ପହଞ୍ଚିଛନ୍ତି ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳାଇଙ୍କ ସହିତ ବହୁ ଅତିଥି। ଦିବ୍ୟାଙ୍ଗ ହେଲେ ବି ଏମାନଙ୍କ ନିକଟରେ ଭରପୁର ପ୍ରତିଭା ରହିଥିବା ନେଇ ମେୟର କହିଥିବା ବେଳେ ଓଡ଼ିଶା ସର୍ଭିସ୍ ସେଣ୍ଟର ଫର୍ ବ୍ଲାଇଣ୍ଡର ସମ୍ପାଦକ ଭବାନୀ ଶଙ୍କର ପାଢ଼ୀ କହନ୍ତି, ଦିନ ଥିଲା ଦିବ୍ୟାଙ୍ଗମାନେ ପଡ଼ିଆକୁ ଆସିବାର ସ୍ୱପ୍ନ ବି ଦେଖିପାରୁନଥିଲେ, ରେଡିଓରୁ ଶୁଣି ମନର ଇଚ୍ଛାକୁ ମନରେ ଚାପି ରଖୁଥିଲେ, ଏବେ ଖେଳିବାର ସୁଯୋଗ ମିଳିଛି। ଲକ୍ଷ୍ୟ ରହିଛି 2023 ବିଶ୍ୱକପ୍ ପାଇଁ ଭାରତ ପକ୍ଷରୁ ଖେଳିବା। ସୁନ୍ଦର ଭାବେ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ପିଲାମାନଙ୍କୁ ସବୁ ପ୍ରକାର ଉତ୍ସାହ ଦେଇକି ଏଇ କାର୍ଯ୍ୟକ୍ରମ ଚାଲୁଛି। ନ୍ୟୁଜ୍ ବେଳେବେଳେ ଛାଡ଼ିଦେଉ, କିନ୍ତୁ କ୍ରିକେଟ୍ଟାକୁ ଆମେ ଶୁଣୁ, ଆମେ ମଧ୍ୟ କରତାଳି ଦେଇଥାଉ। 6-4 ବାଜିଲେ, କିଏ ୱାର୍ଲ୍ଡ ହେଲେ, କିଏ କ୍ୟାଚ୍ କଲେ, ଆଜି ଆମେ ନିଜେ ଖେଳିପାରୁଛୁ, ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଆମର 2023 ମସିହାରେ ୱାର୍ଲ୍ଡ କପ୍ ରହିଛି, ସେଥିରେ ଆମେ ଚ୍ୟାଲେଞ୍ଜ କରୁଛୁ। ଆମେ ନିଶ୍ଚୟରେ ଆମେ 2023 ମସିହା ୱାର୍ଲ୍ଡ କପ୍ରେ ଆମର ପିଲାମାନେ ପାର୍ଟିସିପେଟ୍ କରିବେ। ଆଗରେ ଟିକେ ଭୟ ରହୁଥିଲା, କାଳେ ପଡ଼ିଯିବା, ଝୁଣ୍ଟିଯିବା, ଖେଳ କେମିତି ହୁଏ, କିନ୍ତୁ କୋଚର୍ ଯେତେବେଳେ କୋଚିଂ ଦେଲେ ଆଉ କାହାକୁ ଭୟ ନାହିଁ। ଇଭେନ୍ ଜଣେ ଚାଲିକି ଦୌଡ଼ିବା ପାଇଁ ମଧ୍ୟ ଆଉ ଭୟ ନାହିଁ, ଟିକେ ଆମେ ପ୍ରାଉଡ଼୍ ଫିଲ୍ କରୁ। ସାଧାରଣ କ୍ରିକେଟ୍ ଠାରୁ ଟିକେ ନିଆରା ଏହି ଦୃଷ୍ଟିବାଧିତ କ୍ରିକେଟ୍। ଏହାର ବଲ୍ ପ୍ଲାଷ୍ଟିକ୍ରେ ତିଆରି ହୋଇଥିବା ବେଳେ ୱିକେଟ୍ କାଠ ବଦଳରେ ଲୁହା ବା ଷ୍ଟିଲ୍ରେ ହୋଇଥାଏ ତିଆରି। ବଲ୍ ଭିତରେ ସାଇକେଲର ବେରିଂ ବଲ୍ ଥାଏ। ବୋଲର ବଲ୍ଟିକୁ ଭୂମି ମୁହାଁ କରି ଗୋଡ଼ାଉଥିବାରୁ ଏଥିରୁ ଶବ୍ଦ ବାହାରେ ଏବଂ ଶବ୍ଦକୁ ଅନୁସରଣ କରି ବ୍ୟାଟ୍ସମ୍ୟାନ୍ ବଲ୍କୁ ପ୍ରହାର କରେ। ବ୍ରହ୍ମପୁରର ଏହି 16ତମ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷାର୍ଥୀଙ୍କୁ ଆବଶ୍ୟକୀୟ କୌଶଳ ଶିଖାଉଥିବା କୋଚ୍ ସୁକଦେବ ସୋରେନ୍ କହନ୍ତି, ଏହି ଟିମ୍ର ସହଭାଗୀମାନଙ୍କୁ 3 ଭାଗରେ ବିଭକ୍ତ କରାଯାଇଛି। ସମ୍ପୂର୍ଣ୍ଣ, ଆଂଶିକ ଏବଂ ମଧ୍ୟମ ଧରଣର ଦୃଷ୍ଟିବାଧିତଙ୍କୁ ଯଥାକ୍ରମେ B1, B2 ଏବଂ B3 ଭାବେ ବିଭକ୍ତ କରାଯାଇ 11 ଜଣିଆ ଦଳ ଗଢ଼ାଯାଇଛି। ପୂର୍ବରୁ ଇଚ୍ଛା ଥିଲେ ବି ଖେଳିବାର ସୁଯୋଗ ନଥିଲା, ଏବେ ସାଧାରଣ ଲୋକଙ୍କ ପରି ଆମେ ବି କ୍ରିକେଟ୍ ଖେଳିପାରିବାରୁ ଖୁସି ଅନୁଭବ କରୁଥିବା କହିଛନ୍ତି ଭାଗ ନେଇଥିବା ଖେଳାଳି ଗାୟତ୍ରୀ ଏବଂ ଶିବାନୀ। 11 ଜଣ ଭିତରେ ଆମର ବ୍ୟାଣ୍ଡ କ୍ରିକେଟରେ 3 କାଟାଗୋରୀ ଥାଏ, B1, B2, B3। B1 ପିଲା ସବୁ ଯେଉଁମାନେ ଯେଉଁଟାକି ଟୋଟାଲ 4 B1 ପିଲା ଖେଳିବେ, ଯେଉଁଟାକି ପୁରା 100% ବ୍ଲାଇଣ୍ଡ ଥିବେ। ଆଉ B2 ପିଲା ଯେଉଁମାନେ ଥିବେ, ଯେଉଁଟାକି 20 meter ଡିଷ୍ଟାନ୍ସ ଦେଖିପାରୁଥିବେ, 0-20 meter, ସେମାନେ ହେଉଛନ୍ତି B2 କାଟରେ 3 ପିଲା କମ୍ପଲସରି ଖେଳିବେ। ଆଉ B3 ପିଲା ଯେଉଁମାନେ ଅଛନ୍ତି, ସେମାନେ 4 ଖେଳିବେ, ଯେଉଁଟାକି 40 ଡିଷ୍ଟାନ୍ସ ଭିତରେ ସେମାନେ ଦେଖିପାରୁଥିବେ। ତ ଏମିତି 3 କାଟାଗୋରୀ ହେଇକି ଆମ 11 ଜଣ ପୁରା ପିଲା ଖେଳନ୍ତି। ଆଉ ରୁଲ୍ସ ଯେମିତି ଅଛି ସେଭଳିଆ, ଖାଲି ଆମର ଟିକେ ବଲ୍ର ଡିଫରେନ୍ସ ଅଛି, ଯେତେ ପ୍ଲାଷ୍ଟିକ୍ ବଲ୍ ତା ଭିତରେ ଆମର ଗୋଡ଼ି ଅଛି ଛୋଟ ଯେଉଁ ଷ୍ଟିଲ୍ର, ଯେଉଁଟାକି ଆୱାଜ କରିବା ପାଇଁ, କାହିଁକି ଯେତେବେଳେ B1 ପିଲା ଗୋଟେ ଖେଳୁଛି ସେ ୱିଦାଉଟ୍ ସାଉଣ୍ଡରେ ସେ ଖେଳିପାରିବେ ନାହିଁ। ତ ସେଇଥିପାଇଁ ସେ ବଲ୍ ଭିତରେ ଆମ ଗୋଟେ ଷ୍ଟିଲ୍ ବଲ୍ ଗୋଟେ ସବୁ ପୁରାଇଛି, 5-6 ଖଣ୍ଡ ଅଛି, ଯେଉଁଟାକି ସାଉଣ୍ଡ ମାଧ୍ୟମରେ ସେ ପିଲାଟା ଗୋଟେ ଖେଳିପାରିବ। ଆଉ ରୁଲ୍ ଆପଣ ଦେଖିବାକୁ ଗଲେ ଯେମିତି ନର୍ମାଲ୍ କ୍ରିକେଟ୍ ଅଛି ସେଭଳିଆ, ଯେଉଁ ଯେମିତି ଆଉଟ୍ ହେଉଛି ଏଠି ବି ସେଭଳିଆ ଆଉଟ୍ ହୁଏ, ଖାଲି ଜଷ୍ଟ ଆମର ୱିକେଟ୍ରେ ଟିକେ ଫରକ ଅଛି, ଯେହେତୁ ଆମେ କାଠ ୱିକେଟ୍ ଆମର କ୍ରିକେଟ୍ରେ ଖେଳ ୟୁଜ୍ ହୁଏନି, ଉଡ଼୍ର ଆମେ ଷ୍ଟିଲ୍ କିମ୍ବା ଲୁହାର ୟୁଜ୍ କରିଥାଉ, ଯେଉଁଟାକି ସାଉଣ୍ଡେବୁଲ୍ ହେବା ଦରକାର। କାହିଁକି ଯେତେବେଳେ ଗୋଟେ B1 ପିଲାଟା ବୋଲିଂ କରୁଛି ତ ସେ ଜାଣିପାରିବନି, ଯଦି କାଠ ଷ୍ଟମ୍ପରେ ଯଦି ଟିକେ ସାଇଡ଼୍ରେ ବାଜିକି ପଳାଉଛି ବଲ୍ ନେଇକି, ତ ସେ ଜାଣିପାରିବନି ସେ ବାଜିଲା କି ନାହିଁ, କାହିଁକି ସେଥିରେ ସାଉଣ୍ଡ ହୁଏନି, ତ ସେମାନେ ଅପିଲ୍ କରନ୍ତିନି। ତ ସେଇଥିପାଇଁ ଆମେ ଗୋଟେ ଷ୍ଟିଲ୍ ଆଉ ଲୁହାର ୟୁଜ୍ କରୁ, ଯେଉଁଟାକି ଟିକିଏ ବାଜିଲେ ଗୋଟେ ପିଲାଟା ଜାଣିପାରିବ ଯେ ସାଉଣ୍ଡ ଆସିବ, ହଁ ସାର୍ ଇଏ ବଲ୍ ହେଇଛି ବୋଲି ସେ ଅପିଲ୍ କରିପାରିବ। କ୍ରିକେଟ୍ ଖେଳିବାକୁ ପ୍ରଥମଥର ସୁଯୋଗ ପାଇଛୁ, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ସାଧାରଣ ପିଲାମାନଙ୍କ ସାଙ୍ଗରେ ବି ଆମେ ତୁଳନା ହେଇପାରିବୁ, କାହିଁକିନା ଆମେ କ୍ରିକେଟ୍ ବହୁତ ସୁନ୍ଦର ଖେଳିବାକୁ ଚାନ୍ସ ପାଇଛୁ। ମୁଁ ବ୍ୟାଟିଂ ଭାବେ ଏଠି ଖେଳୁଛି। 2023 ଯେଉଁ ୱାର୍ଲ୍ଡରେ ଖେଳିବେ ସେଇଟା ଆମେ ଖେଳିବାକୁ ଚାହୁଁଛୁ, ଆଉ ଆମେ ଦେଶର ଆଉ ରାଜ୍ୟର ନାଁ କରିବାକୁ ଚାହୁଁଛୁ। ଆଜି ଆମେ କ୍ରିକେଟ୍ ଖେଳିଲୁ ତ ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଖେଳିଲୁ ତ ଆମେ ଭାବୁଛୁ ଆମେ ଆଗକୁ ବି ଭଲ ଖେଳିବୁ।
ना अन्य माने भी जत्र जो मन को देखा जाए जो माने साइटेड आमे से माने खेलला बळ को भी आमे देखु कि आमु को भी इच्छा हो आमे खेलिबु कि आदि सेडा आमे खेलि पारु छु बोली बहुत खुशी लागु छी से मन को देख से मन को देखु थिलु किंतु आज निजे खेलु छु सेडा बहुत खुशी लागु छी आमु को ए माने देखि पारंतिनी किंतु असंभव को संभव करिछंती आरंभ करिछंती क्रिकेट खेल आ आग को वर्ल्ड कप रे शामिल होई कि विजय हासिल करिवार लक्ष्य रखिछंती ब्रह्मपुर कैमरा पर्सन शुभेंदु सहित पीतांबर नायक अर्गस न्यूज़।